କଳିଙ୍ଗ ସମାଚାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସର ମଧ୍ୟରେ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ଓ ସୋସିଆଲ ଆୱାରନେସ୍ ଇନ୍ଷ୍ଟିଚ୍ୟୁଟ୍ ସଂସ୍ଥାର ମିଳିତ ଆନୁକୂଲ୍ୟ ତଥା ଡାକ୍ତର ଅନ୍ନଦା ଶଙ୍କର ଦାସଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 15 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସାନ ମହେଶ୍ୱର ସରପଞ୍ଚ ବିଦୁର ସବରଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ ଥିଲା। ନିଜେ ସରପଞ୍ଚ ବିଦୁର କୁମାର ସବର ଓ ସାମ୍ବାଦିକ ଶାମ୍ବ କୁମାର ସରାଫ, ହେମନ୍ତ କୁମାର ବେହେରା ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ସାଇ ସଂସ୍ଥାର ନିର୍ଦ୍ଦେଶକ ଜିତେନ୍ଦ୍ର ନାଥ ପଟ୍ଟନାୟକ, ସାଇ ସଂସ୍ଥା କର୍ମକର୍ତ୍ତା ପରମେଶ୍ୱର ବିସି, ବେରିରାଜ ବକ୍ସି, ଦୁର୍ବାସା ଜଗତ, ପୂର୍ଣ୍ଣଚନ୍ଦ୍ର ସୁନାନୀ, ଉପେନ୍ଦ୍ର ମାଝି ସହଯୋଗ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।